ହ୍ୟାଲୋ ଏଭ୍ରିୱାନ୍, ବର୍ଷାରେ ମସ୍ତି ସାରି ଇଭିନିଂରେ ବାହାରି ପଡ଼ିଥିଲୁ ଟିକେ ମାର୍କେଟ। ଆଉ ମୋ ପ୍ୟାଣ୍ଟର ଅବସ୍ଥା ଦେଖ। ମୋ ହାଇଟ୍ ଠାରୁ ମୋ ପ୍ୟାଣ୍ଟର ହାଇଟ୍ଟା ଟିକେ ଅଧିକ ଥିଲା, ତ ତାର ଅବସ୍ଥା ଏମିତି ହିଁ ହେଲା। ଆଉ ୟାକୁ ଦେଖ। ତାପରେ ଆମେ ଯାଇ ବସ୍କୁ ୱେଟ୍ କରିଥିଲୁ। ବସ୍ରେ ପିମ୍ପୁଡ଼ି ପଶିବାକୁ ବି ପ୍ଲେସ୍ ନଥିଲା। ଦେନ୍ ଆମର କିଛିଟା ଫୁଲ ଗଛ କିଣିବାର ଥିଲା, ତ ଏଠି ଆମେ ଫୁଲ ଗଛ ଦେଖି ମମିଙ୍କୁ କିଛିଟା ଶାଢ଼ୀ କଲେକ୍ସନ ବି ଦେଖେଇଲୁ। ତାପରେ ଆମେ ଆସି ଏଠି ରାକ୍ଷୀ କିଛିଟା ଦେଖୁଥିଲୁ। ଦେନ୍ ମତେ ଭୋକ ଲାଗିଲାରୁ ମୁଁ ଏଇଟାକୁ ଟିକେ ଖାଇନେଲି। ମୁଁ ଆଗକୁ ଚାଲୁ ଚାଲୁ ପୁଣି ପଛକୁ ଫେରି ଆସିଲି, କାରଣ ଏ ବଡ଼ ଘୋଡ଼ା ଯାଉଥିଲା, କାଳେ ମୋ ଉପରେ ପାଣି ପକେଇଦବ ସେଥିପାଇଁ। ମାର୍କେଟ ଆସିବାର ମୁଖ୍ୟ କାରଣ ଥିଲା ଲାଡୁଲର ସପିଂ। ଯେହେତୁ ଆଗକୁ ତାର ବାର୍ଥଡେ ଆସୁଛି, ତା ପାଇଁ ବହୁତ ସାରା ଡ୍ରେସ୍ ଦେଖିଲୁ, ବଟ୍ କିଛି ବି ମନକୁ ଗଲାନି। ଦେନ୍ ଆମେ ଆଉ ଗୋଟେ ଦୋକାନରେ ଦେଖିଲୁ, ବହୁତ ସାରା ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା, ତ ଆମେ ସେ ଦୋକାନରୁ ହିଁ ସବୁ କିଛି ସପିଂ କଲୁ। ଡ୍ରେସ୍, ମୁକୁଟ, ଇୟରିଙ୍ଗସ୍, ଯାହା ବି ଦରକାର ଥିଲା ଲାଡୁଲର, ସବୁ କିଛି ଆଣିଲୁ। ଲାଡୁଲର ସପିଂ ସାରି ଆମେ ପୁଣି ଆସି ବସ୍କୁ ୱେଟ୍ କଲୁ। ଫିର୍ ସେ ସେମ୍ ପ୍ରୋବ୍ଲେମ୍। ଆମେ ଏତେ ସାରା ବୁଲିଥିଲୁ ଯେ ବହୁତ ଥକି ପଡ଼ିଥିଲୁ। ଦେନ୍ ଆମେ ଟିକେ ମୋମୋ ଖାଇଲୁ ଆଉ ସ୍ପ୍ରାଇଟ୍ ପିଇଲୁ। ରୁମ୍ ଆସି ଯାହା ସବୁ ସପିଂ କରିଥିଲୁ, ସେସବୁକୁ ପୁଣି ବସି ଦେଖିଲୁ। ମମିଙ୍କ ପାଖକୁ ଫଟୋ ଛାଡ଼ିଲୁ, କ'ଣ ସବୁ ଆଣିଥିଲୁ। ଦେନ୍ ଆମକୁ ଭୋକ ଲାଗିଲା, ତ ଇପି ଟିକେ ବନେଇ ଖାଇନେଲୁ।